ବନ୍ଧୁ ହେବ ତ ଏମିତି, ଭାରତକୁ ସାତ, ଚୀନକୁ ମାତ। ଭାରତର ପରମ ବନ୍ଧୁ ରୁଷ ଦେଲା ଚୀନକୁ ଝଟକା, ରୋକିଲା S-400 ଆଣ୍ଟି ଏୟାର ଡିଫେନ୍ସ ମିସାଇଲର ଡେଲିଭରି। ମିଳିବନି ଚୀନକୁ ଏବେ ରୁଷିଆରୁ କୌଣସି ସାମରିକ ସହାୟତା। ଚୀନ ସହ ଉତ୍ତେଜନା ମଧ୍ୟରେ ଭାରତର ଶକ୍ତି ବଢ଼ାଇବା ପାଇଁ ଫ୍ରାନ୍ସରୁ ଆସୁଛି ରାଫେଲ ବିମାନ। ଏଥିରେ ଉତ୍କ୍ଷିପ୍ତ ଚୀନ ମଧ୍ୟ ଏହାର ସାମରିକ ବଳ ବଢ଼ାଇବା ପାଇଁ ରୁଷଠାରୁ ଅସ୍ତ୍ରଶସ୍ତ୍ର ମଗାଉଥିଲା। ହେଲେ ଏବେ ରୁଷ ଦେଇଛି ଚୀନକୁ ବଡ଼ ଝଟକା। ପୁଟିନ ଏବେ ଚୀନକୁ S-400 ଆଣ୍ଟି ଏୟାର ଡିଫେନ୍ସ ମିସାଇଲ ବିତରଣ ବନ୍ଦ କରିଦେଇଛନ୍ତି। ଭାରତର ପରମ ମିତ୍ର ବୋଲାଉଥିବା ରୁଷ ପୁଣି ଏହାର ବନ୍ଧୁତ୍ୱର ଉଦାହରଣ ଦେଇଛି। କୌଣସି ପରିସ୍ଥିତିରେ ଭାରତ ବିରୁଦ୍ଧ କାର୍ଯ୍ୟକଳାପରେ ରୁଷ ଚୀନର ସହାୟତା କରିବ ନାହିଁ। ସେପଟେ ଆଉ କିଛି ମାସ ମଧ୍ୟରେ ରୁଷ ସେହି S-400 ମିସାଇଲ ସିଷ୍ଟମ ଭାରତକୁ ଦେବାକୁ ଯାଉଛି, ଯାହା ଏବେ ଜିନପିଙ୍ଗଙ୍କ ପାଇଁ ଚିନ୍ତା ବଢ଼ାଇଛି। ଗୋଟିଏ ପରେ ଗୋଟିଏ ଦେଶ ଏହା ବିରୁଦ୍ଧରେ ଆଗେଇ ଆସିଲେଣି। ଭାରତ ସପକ୍ଷରେ ଏବଂ ଚୀନ ବିରୁଦ୍ଧରେ ଆମେରିକା ସମେତ ଜାପାନ, ତାଇୱାନ, ଅଷ୍ଟ୍ରେଲିଆ, ଇସ୍ରାଏଲ, ଭିଏତନାମ ଭଳି ଅନେକ ଦେଶ ବାହାରି ପଡ଼ିଛନ୍ତି। ସେପଟେ ଆମେରିକା ବି ଏହାର ଚୀନ ବିରୋଧୀ ପ୍ରସ୍ତୁତିକୁ ଜୋରଦାର କରିଛି। ଦକ୍ଷିଣ ଚୀନ ସାଗର ଉପରେ ଚୀନର ଦବଦବାକୁ ସମ୍ପୂର୍ଣ୍ଣ ରୂପେ ଧୂଳିସାତ କରିବା ପାଇଁ ଘନ ଘନ ଏୟାର ଅପରେସନ କରୁଛି ଆମେରିକା। ଘାତକ F-16 ଓ F-22 ଜେଟ୍କୁ ଚୀନ ନିକଟରେ ଉଡ଼ାଉଛି, ଯାହା ଏବେ ଚୀନର PLA ଆର୍ମିରେ ଛନକା ଭରିଦେଇଛି। ବ୍ୟୁରୋ ରିପୋର୍ଟ, ଦର୍ଗ ଷ୍ଟୁଡିଓ।